ଗୋଟେ ପଟେ ବାତ୍ସଲ୍ୟ ମମତା, ଆଉ ଗୋଟେ ପଟେ ଡ୍ୟୁଟି। ଭିତରେ ପରୀକ୍ଷା ଦେଉଥିଲେ ମା, ବାହାରେ ଶିଶୁକୁ ସମ୍ଭାଳିଥିଲେ ମହିଳା କନଷ୍ଟେବଲ। ଦୁଇଟିକୁ ଖୁବ୍ ସୁଚାରୁ ରୂପେ ତୁଲାଇଛନ୍ତି ଏହି ମହିଳା କନଷ୍ଟେବଲ। ଚାରି ମାସର ଏହି କୁନି ଶିଶୁର ଯତ୍ନ ନେଇ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଘଟଣା ହେଉଛି ମାଲକାନଗିରିର। କନଷ୍ଟେବଲ ପଦବୀ ପାଇଁ ପରୀକ୍ଷା ଚାଲିଥିଲା। ପରୀକ୍ଷା ଦେବାକୁ ହଜାର ହଜାର ପ୍ରାର୍ଥୀ ଆସିଥାନ୍ତି, ଯେଉଁଥିରେ ଚଞ୍ଚଳା ମଲ୍ଲିକ ନାମକ ଜଣେ ମହିଳା ମଧ୍ୟ ଆସିଥିଲେ। ହେଲେ ତାଙ୍କ ସହ ଥିଲା ତାଙ୍କର ଚାରି ମାସର ଶିଶୁ, ଯାହାକୁ ଧରି ପରୀକ୍ଷା ଦେବା ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ସେହି ସେଣ୍ଟରରେ କାର୍ଯ୍ୟରତ ମହିଳା କନଷ୍ଟେବଲ ବାସନ୍ତୀ ଚୌଧୁରୀଙ୍କୁ ସେ ନିଜ ଛୁଆକୁ ଧରେଇ ଦେଇ ଯାଇଥିଲେ। ତିନି ଘଣ୍ଟା କାଳ ସେ ପରୀକ୍ଷା ଦେଉଥିବା ବେଳେ ବାହାରେ ତାଙ୍କ ଶିଶୁର ଯତ୍ନ ନେଇଥିଲେ ଏହି କନଷ୍ଟେବଲ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଶିଶୁଟିକୁ ଏତେ ସମୟ ଧରି ରଖିବା ସହିତ ଭୋକିଲା ଶିଶୁକୁ ସ୍ତନ୍ୟପାନ ମଧ୍ୟ କରାଇଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ମଧ୍ୟ ଟ୍ୱିଟ୍ କରି ବାସନ୍ତୀଙ୍କୁ ପ୍ରଶଂସା କରିଛନ୍ତି। ନିଜ ଛୁଆ ଭଳି ସେ ଛୁଆକୁ ଖେଳାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି କୁନି ଶିଶୁକୁ ତିନି ଘଣ୍ଟା କୋଳେଇ ଧରି ମାନବିକତାର ପରିଚୟ ଦେଇଛନ୍ତି ଏହି ମହିଳା କନଷ୍ଟେବଲ, ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଗୋଟେ ପଟେ ବାତ୍ସଲ୍ୟ ମମତା, ଆଉ ଗୋଟେ ପଟେ ଡ୍ୟୁଟି। ଭିତରେ ପରୀକ୍ଷା ଦେଉଥିଲେ ମା, ବାହାରେ ଶିଶୁକୁ ସମ୍ଭାଳିଥିଲେ ମହିଳା କନଷ୍ଟେବଲ। ଦୁଇଟିକୁ ଖୁବ୍ ସୁଚାରୁ ରୂପେ ତୁଲାଇଛନ୍ତି ଏହି ମହିଳା କନଷ୍ଟେବଲ। ଚାରି ମାସର ଏହି କୁନି ଶିଶୁର ଯତ୍ନ ନେଇ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଘଟଣା ହେଉଛି ମାଲକାନଗିରିର। କନଷ୍ଟେବଲ ପଦବୀ ପାଇଁ ପରୀକ୍ଷା ଚାଲିଥିଲା। ପରୀକ୍ଷା ଦେବାକୁ ହଜାର ହଜାର ପ୍ରାର୍ଥୀ ଆସିଥାନ୍ତି, ଯେଉଁଥିରେ ଚଞ୍ଚଳା ମଲ୍ଲିକ ନାମକ ଜଣେ ମହିଳା ମଧ୍ୟ ଆସିଥିଲେ। ହେଲେ ତାଙ୍କ ସହ ଥିଲା ତାଙ୍କର ଚାରି ମାସର ଶିଶୁ, ଯାହାକୁ ଧରି ପରୀକ୍ଷା ଦେବା ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ସେହି ସେଣ୍ଟରରେ କାର୍ଯ୍ୟରତ ମହିଳା କନଷ୍ଟେବଲ ବାସନ୍ତୀ ଚୌଧୁରୀଙ୍କୁ ସେ ନିଜ ଛୁଆକୁ ଧରେଇ ଦେଇ ଯାଇଥିଲେ। ତିନି ଘଣ୍ଟା କାଳ ସେ ପରୀକ୍ଷା ଦେଉଥିବା ବେଳେ ବାହାରେ ତାଙ୍କ ଶିଶୁର ଯତ୍ନ ନେଇଥିଲେ ଏହି କନଷ୍ଟେବଲ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଶିଶୁଟିକୁ ଏତେ ସମୟ ଧରି ରଖିବା ସହିତ ଭୋକିଲା ଶିଶୁକୁ ସ୍ତନ୍ୟପାନ ମଧ୍ୟ କରାଇଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ମଧ୍ୟ ଟ୍ୱିଟ୍ କରି ବାସନ୍ତୀଙ୍କୁ ପ୍ରଶଂସା କରିଛନ୍ତି। ନିଜ ଛୁଆ ଭଳି ସେ ଛୁଆକୁ ଖେଳାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି କୁନି ଶିଶୁକୁ ତିନି ଘଣ୍ଟା କୋଳେଇ ଧରି ମାନବିକତାର ପରିଚୟ ଦେଇଛନ୍ତି ଏହି ମହିଳା କନଷ୍ଟେବଲ, ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।